ପିଆଜ ସଣ୍ଡା ବନେଇବା ତୁ ପକା ପିଆଜ ସଣ୍ଡା ପକଉନୁ। ଭଲସେ ଭାଜି ଦେବାକୁ ଟିକେ ପିଆଜ ସଣ୍ଡା ଭଳିଆ ବନେଇବା ଅଛି ଭାଜି ଭାଜି ଆଉ ଛୋଟ ଛୋଟ କାଟିଦେଲେ ଭଲ ହେଇଥାନ୍ତା। ଟିକେ ଲୁଣ ପଡ଼ିଗଲେ ତ ଭଲ ଚଲେଇ ଦେବାକୁ ଟିକେ ହଁ ସେ ଭଲସେ ଟିକେ ଭାଜି ହେଇଗଲେ ଭଲ ଲାଗିବ। ଅଧିକା ଭାଜିବୁନି ହେଲା କମ୍ ଭାଜିବୁ। ଆଉ ପାଣି ବାହାରୁଛି ଦେଖିଲୁ ହଁ ସେ ପାଣି ବାହାରୁଛି ବା ଯାହା ଟିକେ ପାଣି ବାହାରୁଛି ଆଉ ଚଲେଇ ଦେବେ। ଏ କେତେ ପାଣି ବାହାରିଲାନି ପାଣି କେତେ ବାହାରିଲାନି ଦେଖିଲୁ ସେ ଦେ କେତେ ପାଣି ସେ ପାଣି ମରିବା ତ ତାକୁ ଟିକେ ଭାଜେ ପାଣି ମରିଗଲେ ତାକୁ ପୁଣି ଭାଜି କାଢ଼ି ଦେବୁ ଅଲଗା କରିଦେବୁ। ଆଉ ଦେବା ତୁ ଖାଇବୁ ଟେଷ୍ଟ ଲାଗିବ ଇଏ। ହଁ ପିଆଜ ସଣ୍ଡାଟା ହେଇଗଲା ବାହାରିଗଲା ତାପରେ କଡ଼େଇରେ ତେଲ ପଡ଼ିବ ଆଉ ସଣ୍ଡା କରିଦେଲେ ଭଲ ହେବ। ହଁ କଡ଼େଇ ତାତିଗଲେ ପକେଇବୁ ତେଲ ଟିକେ ପକେଇବୁ ହେଲା ତେଲ ପକେଇ ତାପରେ ପକେଇବୁ ଆଉ ଲଙ୍କା ଟିକେ ଭାଜି ଜିରା ସୋରିଷ ପକଉନୁ। ଲଙ୍କା ଟିକେ ଭଲସେ ଭାଜିଗଲେ ଜିରା ସୋରିଷ ପକେଇବୁ ହେଲା ଜିରା ସୋରିଷ ଟିକେ ପକେଇଦେ ଜିରା ସୋରିଷ ଟିକେ ପକେଇଦେ ସୋରିଷ ଟିକେ ବାସ୍ ଚଲେଇ ଦେଲା ପରେ ଜିରା ହେଇଗଲା ପରେ ଆଳୁ ପକେଇବୁ। ହଁ ରସୁଣ ପକେଇବୁ ତାପରେ ଆଳୁ ପକେଇବୁ ଜିରା ଫୁଟୁଛି କି ତୋରେ ରସୁଣ ଟିକେ ପକେଇ ଦେ ରସୁଣ ଚଲେଇ ଦେ ଟିକେ ଆଜି ଭଲ ଟେଷ୍ଟ ହବ ଖାଇବା ଆଉ ଭଲସେ ପକେଇ ଦେ ଆଳୁକୁ ତା ଦେହରେ ହଳଦୀ ଚୁନା ଟିକେ ପକା ତ ଚଲେଇ ଦେ ଭଲସେ ପକେଇଦେବୁ ହେଲା ଲୁଣ ପକେଇଦେ ତାପରେ ଭଲସେ ଗୋଳେଇ ଦେ ଟିକେ ପାଣି ଟିକେ ଦେଇ ଘୁରେଇ ଦେ ଆଉ ଟିକେ ଅଳ୍ପ ଟିକେ ପାଣି ଦେ ହଁ ବାସ୍ ଚଲେଇ ତାକୁ ଘୁରେଇ ଦେ 5 ମିନିଟ୍ ଘୁରେଇ ତାକୁ 2 ମିନିଟ୍ ଘୁରେଇ ଦେଲେ ସେ ଟିକେ ଆଳୁ ସିଝିଗଲା ପରେ ତାଗଲା ଇଏ ପକେଇ ଚଲେଇ ଦେ ଟିକେ ହଁ ତାକୁ ଫୁଣି ଟିକେ ଘୁରେଇ ଦେ ଫୁଣି ଟିକେ ହେଇଯାଉ କାଢ଼ିକି ଚଲେଇ ଦେ ଆଉ ଟିକେ ତାକୁ ଦେଖିଲୁ ଆଳୁ ସିଝିଲାନି ଟିକେ ଦେଖେ ଆଳୁ ସିଝିଲାନି ନାହିଁ ନା ସିଝିନି ଆଳୁ ଆଉ ଟିକେ ପାଣି ଯଦି ରଖିଦେ ଟିକେ ଟୋପେ ନା ପାଣି ଦେ ଅଳ୍ପ ଆଳୁ ସିଝିଗଲା ପରେ ଯାଇକି ଘୁରେଇ ଦେ ଆଳୁ ସିଝିଲାନି ଦେଖେ ଲାଗିଲାନି କରି ଟିକେ ନା ହଁ ସିଝିଗଲାଣି ନା ଟିକେ ବେସନ ଟିକେ ପକେଇ ଦେ ଦେଖ ବେସନ ଟିକେ ପଡ଼ିବ ଆଜି ବେସନଟା ଆଉ ଟିକେ ପକା ବାସ୍ ବାସ୍ ସେଠୁ ଭଲସେ ଗୋଳେଇ ଦେ ତାକୁ ଟିକେ ପାଣି ଟିକେ ଦେ ତ ଲଙ୍କା ଧନିଆ ପକା ସେ ପିଆଜ ସଣ୍ଡା ପକେଇ ଗୋଳେଇ ଦେ ଭଲ ସେଠି ଅଳ୍ପ ଲଙ୍କା ଧନିଆ ପକା ବାପା ରାଗ ଖାଆନ୍ତିନି ପୁଣି କହିବି ରାଗ ଅଧିକ ଖାଇଗଲା ବୋଲି ଅଳ୍ପ ପକା ହଁ ସେତିକି ଦାও ହଁ ପିଆଜ ସଣ୍ଡା ପକେଇ ଭଲସେ ଗୋଳେଇ ଦେ ତାକୁ ପୁରା ଭଲସେ ଗୋଳେଇ ଦେ ପୁରା ଆଉ ଟିକେ ବେସନ ପଡ଼ିଥାନ୍ତା କ'ଣ ଥାନ୍ତା ପିଆଜ ସଣ୍ଡା ଅଧିକ ହେଇଗଲା କି ପାଣି ଅଳ୍ପ ଟିକେ ପାଣି ଦେବା ଦେ ଭଲସେ ଗୋଳେଇ ଦେ ଟିକେ ଜମା ଲାଗନା କରେଇ ଦେ ଆଳୁ ଆଉ ଟିକେ ପଡ଼ିଥାନ୍ତା ବୋଉ ନା ଆଳୁ କମ୍ ହେଇଗଲା ଆଳୁ କମ୍ ହେଇଗଲା ଆଉ ତ ଭଲସେ ଖେଳି ଦେ ଟିକେ ହଁ ଖେଳି ଦେ
खाली पानी वाला ताटू ठीक है खेल दे पूरा खेल हाँ खेल दे आज गोटे पियाज संडा भजा होची पूरा सरिया ऊपर हो गलानी अल्प टिके अच्छी देखा आउटा चल दे टे ये कर दे हाँ पियाज संडा आलू भजा हो गलानी फाइनल ओलिया हम बो काट दे आ कौन मु टेस्ट कर केमती लगी खाଇବା କେମିତି ଲାଗୁଛି ଦେଖିବା କେମିତି ଟେଷ୍ଟ ହେଇଛି ବିଲେଇ ବି ଖାଇବା ପାଇଁ ପଳେଇ ଆସିଲାଣି ବଢ଼ିଆ ହେଉଛି ଟେଷ୍ଟ ବଢ଼ିଆ ଯା ବହୁତ ବଢ଼ିଆ ହେଉଛି